ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିରେଖା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ 2023ର ଇଏ ହେଉଛି ଶେଷ ଭିଡ଼ିଓ, ଯେଉଁଟାକି ଆମେ ଲାଷ୍ଟ ଦିନ ଯାଇଥିଲୁ ପିକନିକ୍। ଆଉ କୁଆଡ଼େ ଯାଇଥିଲୁ, ଆପଣମାନେ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଭିଡ଼ିଓ ପୁରା ଶେଷ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଆଉ ଦେଖନ୍ତୁ, ଛତିଆ ଆମେ ଆସିଥିଲୁ। କଳି ଯୁଗରେ ଯେଉଁଠି ଆମର ଜଗନ୍ନାଥ କୁହନ୍ତି କି ଶୁଣିବା କଥା ଆମେ, କିନ୍ତୁ ଯେଉଁ ଜଗନ୍ନାଥ କଳିଯୁଗ ଶେଷ ହେଲେ ଆସିବେ କ'ଣ ବାର ହାତ ଖଣ୍ଡା ଧରି, ଯେଉଁ ଛତିଆ, ସେଇ ଛତିଆ ବଟକୁ ଆମେ ଯାଇଥିଲୁ। ଦେଖନ୍ତୁ, କିନ୍ତୁ ଭିତରକୁ ତ କ୍ୟାମେରାର ଆଲାଉ ନାହିଁ। ଆଉ ବାହାରର ମୁଁ କରିଛି ଯେତିକି ଭିଡ଼ିଓ। ଆପଣମାନେ ବି ଆସନ୍ତୁ ବୁଲିବାକୁ, ବହୁତ ଭଲ ଜାଗା, ବହୁତ ସୁନ୍ଦର ମନ୍ଦିର। ଆଉ ସେଠି ଠାକୁର ପୁରା ଡାଇରେକ୍ଟ ମାନେ ମାନେ ମିରର ଲାଗିଛି, ମିରରରେ ଦେଖିପାରିବେ ଆପଣ। ସାଇଟିଆ ଦେଖାଯାଉଛି, କିନ୍ତୁ ମିରରରେ ଠାକୁରଙ୍କ ମୁହଁଟା ପୁରା ଦେଖାଯାଉଛି। ଆଉ ସେଠି ଅଭଢ଼ା ସିଷ୍ଟମ୍ ବି ବହୁତ ଭଲ ଅଛି, ଆପଣମାନେ ବି ଆସି ଅଭଢ଼ା ଖାଇପାରିବେ। ଆଉ ତା'ର ଟାଇମ୍ ହେଉଛି 12ଟାରେ ପହଡ଼ ପଡ଼ୁଛି, 3ଟାରେ ଖୋଲୁଛି। ଦେଖନ୍ତୁ, ଏଇଟା ହେଉଛି ତା ବାହାରର ମୁଁ ଭିଡ଼ିଓଟା ମୁଁ ଦେଖୁଛି। ଭିତରେ ତ ଟୋଟାଲ୍ କ୍ୟାମେରା ଆଲାଉ ନାହିଁ। ମୋବାଇଲ ପୁରା ବାହାରେ ରହିଥିଲା, ସବୁ ମୋବାଇଲ ବାହାରେ ରଖି ଯାଉଛନ୍ତି। ଏଠି ବାହାରେ ଦେଖନ୍ତୁ, ବହୁତ କେତେ ସୁନ୍ଦର ସବୁ ପିତ୍ତଳ ବାସନ, ଫଟୋ ବିକ୍ରି ହେଉଛି ଠାକୁରଙ୍କର। କେତେ ଜଗନ୍ନାଥଙ୍କର କେତେ ସୁନ୍ଦର ମୂର୍ତ୍ତି, ଫଟୋ ସବୁ ମିଳୁଛି ଏଠି। ବହୁତ ସୁନ୍ଦର ସୁନ୍ଦର ଫଟୋ ଏଠି। ଦେଖନ୍ତୁ, ଆମେ ଦର୍ଶନ ସାରିକି ଆସିଲା ପରେ ଏଠି ଯେଉଁ ଯାଉଥିଲୁ, ଆମେ ଗାଡ଼ିକି ଯାଉଥିଲୁ, ବସ୍ରେ ଯାଇଥିଲୁ, ବସ୍କୁ ଯାଉଥିଲୁ। ଦେଖନ୍ତୁ, ଏଠି ବାଟରେ ଗୋଟେ ବଡ଼ ପୋଖରୀ ପଡ଼ିଲା ଯିବା ବାଟରେ, ସେଠି ଟିକେ ଭିଡ଼ିଓ କରିଦେଲି, କାହିଁକିନା ପୋଖରୀ ପୋଖରୀ ଦେଖିଲେ ଟିକେ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ଏଠି କୋଳି ଝଡ଼ା ହେଉଛି ବାଟରେ। ସେଇ ପୋଖରୀ ପାଖରେ ଗୋଟେ ବଡ଼ ବରକୋଳି ଗଛ ଥିଲା। ସେ ବରକୋଳି ଗଛରେ ଦେଖନ୍ତୁ, ଏଇ ପିଲାମାନେ ସବୁ ଆମର ଯାଇଥିଲେ, କେମିତି କୋଳି ଝଡ଼ଉଛନ୍ତି। କୋଳି କଷି ହେଇଛି କିନ୍ତୁ ପାଚିନି। କିନ୍ତୁ ଦେଖନ୍ତୁ, ସେଠି ମାଛ ଧରା ହେଉଛି। ଏଠି କୋଳି ଆମ ଭାଉଜ, ମୁଁ ସବୁ ଆମେ ଏମିତି ଝଡ଼େଇଲୁ, ମଜା ଲାଗିଲା। କୋଳି ସବୁ ଝଡ଼େଇ ଖାଉଥିଲୁ। ଦେଖନ୍ତୁ, କେମିତି କଷି କୋଳି ସବୁ ଝଡ଼େଇଛନ୍ତି। କୋଳି କେତେ ସୁନ୍ଦର କୋଳି ହେଇଛି। ଦେଖନ୍ତୁ, ଆମେ ମେନ୍ ରୋଡ଼କୁ ଯାଉଛୁ, ବସ୍ ଷ୍ଟାଣ୍ଡକୁ। ଏଇଟା ହେଉଛି ରାସ୍ତା। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ କରିବେ।